ଆଜ୍ଞା, ଆମ ମତରେ ସମସ୍ତେ କାଜୁ ଫ୍ରାଏ ଖାଇଥିବେ, ଦେଟ୍ ଯେଉଁଟାକି ଆମର ପ୍ୟାକେଟ୍ ଫର୍ମାଟ୍ରେ ମିଳେ, ତାକୁ ସମସ୍ତେ ଚାଖିଥିବେ। କିନ୍ତୁ କେବେ ଆପଣ ଚାଖିଛନ୍ତି କି ହାତ ତିଆରି କାଜୁ, ଦେଟ୍ ମିନ୍ସ ମସଲା କାଜୁ, ଯାହାକି ଆଜିକାଲିର ନୁହେଁ, ଦୀର୍ଘ 50 ବର୍ଷ ହେଲାଣି ସେମାନେ ବିକ୍ରି କରିଆସୁଛନ୍ତି ଏଇ କାଜୁ। ଆଣ୍ଡ ୟାର ଟେଷ୍ଟ ଏତେ ଭଲ ରହିଛି ଯେ ଏଠିକି ଲୋକମାନେ ଟାଣି ହେଇ ଆସୁଛନ୍ତି ଏଇ କାଜୁ ଟେଷ୍ଟ କରିବା ପାଇଁ। ସେତେବେଳେ ସମୟରେ କେମିତି ନଥିଲା ସବୁ ନା, ଏବେ ସିନା ପ୍ୟାକେଟ ର କାଜୁ ସବୁ ପାଉଛନ୍ତି ଆପଣ ମାନେ ମଲରେ ସବୁ। ଆମେ ନିଜେ ଏଇଠି ଫ୍ରିଡମ ରେ ଫ୍ରାଏ କରି ତା ଦେହରେ ମସଲା, ଆମର କିଛି ରେସିପି ମସଲା ଅଛି ସବୁ, ସିକ୍ରେଟ୍ ମସଲା ତା ଦେହରେ ଦିଆହେଉଛି। ଆଉ ଗୋଲମରିଚ ଟିକେ, ବିଟର ଲୁଣ ଟିକେ ମସଲା ଗୋଳେଇକି ପିଲାମାନେ ସମସ୍ତେ ତ ପସନ୍ଦ କରୁଛନ୍ତି। ଫ୍ରାଏ କରିକି ତ ମସଲା ଗୋଳିବା କଥା, କିଛି ସେମିତି କିଛି ଗୋଟେ ହଁ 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 ଲୋକମାନଙ୍କୁ ଟେଷ୍ଟ ଲାଗୁଛି। ଆମ ସିକ୍ରେଟ୍ ମସଲା ଅଛି ତା ଦେହରେ। ଆମର ସକାଳ 7ରୁ ଦିନ ଗୋଟେ, ଫେରେ ଦିନ 3ଟାରୁ ରାତି 10, ମଝିରେ 2 ଘଣ୍ଟା ରେଷ୍ଟ ବନ୍ଦ ରୁହେ। ମସଲା କାଜୁ ବହୁତ ଭଲ ଲାଗେ, ଏମିତି କାଜୁଟା ବି ଆମର ସ୍ୱାସ୍ଥ୍ୟ ପକ୍ଷରେ ବହୁତ ହିତକାରକ। ଯେତେ ପ୍ରକାର ନଟ୍ସ ଅଛି ତା ଭିତରେ କାଜୁଟା ହେଲା ସବୁଠୁ ଶ୍ରେଷ୍ଠ। ମୁଁ ଏଠି 10 ବର୍ଷ 15 ବର୍ଷ ପୂର୍ବରୁ ଦୋକାନରୁ ଖାଇବା ଏସବୁ କରେ ଭଲ ଭଲ। ଆଉ ତେଲଟା ବି ଭଲ ୟୁଜ୍ କରନ୍ତି, ତେଣୁକରି ଟିକେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଟିକେ ଭଲ କରେ। ଆଉ ପେଟ କିଛି ଗ୍ୟାସ୍ ଫ୍ୟାସ୍ ହୁଏନି, ଡିଫେକ୍ଟ ପଡ଼େନି। ଆଉ କେତେ ଟେଷ୍ଟି ଅଛି ମସଲା କାଜୁ? ନାଇଁ, ବହୁତ ଟେଷ୍ଟ ଲାଗେ। ଏ ଯେଉଁ ଜେନେରାଲ କାଜୁଠାରୁ ଏ ମସଲା କାଜୁଟା ବହୁତ ଟେଷ୍ଟ ଲାଗେ। ଆମେ ବହୁତ ସମୟରେ ଦେଖନ୍ତି ବାହାରେ ବି ଗୋଟେ ପ୍ରକାର କାଜୁ ଫ୍ରାଏ କରିକି ବିକ୍ରି କରନ୍ତି, କିନ୍ତୁ ଆମେ ବି ଶୁଣୁଛୁ ଆଜ୍ଞା ସେ କାଜୁଠୁ ଏ କାଜୁର ମାନେ ଟେଷ୍ଟ ହିଁ ନିଆରା। ତାକୁ ଡାଇରେକ୍ଟ ତେଲରେ ନ ଛାଣିକିରି ଗୋଟେ ମାନେ ଯେମିତି ହଳଦୀରାମ ପ୍ରୋସିଜର ଭଜା ଭଜି ଜିନିଷଟା କରନ୍ତି, ସେଇ ଟାଇପ୍ରେ ତାକୁ ପ୍ରିପାରେସନ କରନ୍ତି। ଆଉ ଆଜ୍ଞା, ଏତେ ଅଏଲ ବି ତା ଦେହରୁ ରହେନି। ପିଲାମାନେ ବି ପସନ୍ଦ କରନ୍ତି ଏଇ କାଜୁ ଖାଇବା ପାଇଁ? ହଁ ହଁ, ପିଲାମାନେ ବହୁତ ପସନ୍ଦ କରନ୍ତି କାଜୁ ଖାଇବା ପାଇଁ। ଆଜିକାଲି ତ ଚଟପଟା ଖାଦ୍ୟ ପିଲାମାନଙ୍କର ବହୁତ ପସନ୍ଦ। ରହିଛି ଶ୍ରୀ ଗୋପାଳ ସ୍ୱିଟ୍ ସପ୍, ଯେଉଁଠି କାଜୁ ବହୁତ କମ୍ ଦରରେ ମିଳେ, ମାନେ ମାତ୍ର 100 ଟଙ୍କାରେ ଆଜ୍ଞା 100 ଗ୍ରାମ କାଜୁ, ମସଲା କାଜୁ ଯାହାର ଟେଷ୍ଟ ରହିଛି ସବୁଠୁ ବଢ଼ିଆ। ଭୁବନେଶ୍ୱରରୁ ସୁମଦତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।